ଏଠି ପ୍ରସାଦ ସେବନ ହୁଏ। ତ ଦେଖନ୍ତୁ କେତେ ଲୋକ ବସିଛନ୍ତି ଖାଇବା ପାଇଁ। ତ ପ୍ରସାଦ ସେବନ କରନ୍ତି ମାଆଙ୍କ ଦର୍ଶନ କରି, ଭଗବାନଙ୍କର ଦର୍ଶନ କରି ଏଠି ପ୍ରସାଦ ସେବନ ହୁଏ। ପ୍ରସାଦ ସେବନ ବି ଆୟୋଜନ ହୁଏ ଏଠି। ତ କେତେ ସଂଖ୍ୟାରେ ଲୋକ ଅଛନ୍ତି ଦେଖନ୍ତୁ, ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସାଦ ତିଆରି ହୋଇଛି। ପ୍ରସାଦ ସେବନ କରିକି ଆମେ ଯିବା। ଜଗନ୍ନାଥ ସାଙ୍ଗମାନେ ନମସ୍କାର। ଆଉ ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସୁଦଶା ବ୍ରତ। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛୁ। ତ ମୁଁ, ମୋ ମା ଆଉ ମୋ ବଡ଼ ମା ଯିବେ ଆଜି ବଳଦେବଜୀଉ ମନ୍ଦିରକୁ। ତ ସେଠି ବ୍ରତ ପୂଜା କରିବେ। ତ ଚାଲନ୍ତୁ ଯିବା ବଳଦେବଜୀଉ ମନ୍ଦିର, ସେଠି ମୁଁ ଆପଣମାନଙ୍କୁ ବୁଲେଇ ଦେଖିବି। ତ ଆଜି ବହୁତ ସାରା ଲୋକ ହେଇଥିବେ ଆଉ ସେଠି ପ୍ରସାଦ ବି ସେବନ କରିବା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବା ମନ୍ଦିର ପାଖରେ। ତ ମା ଆଉ ବଡ଼ ମା ତ ଯିବେ ମୋ ସହିତ। ତ ଚାଲନ୍ତୁ ସେଠି ଦେଖା ହେବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ବଳଦେବଜୀଉଙ୍କ ଦାଣ୍ଡରେ। ତ ଦେଖନ୍ତୁ କେତେ ସଂଖ୍ୟାରେ ଭିଡ଼ ଲାଗିଛି। ତ ଧୀରେ ଧୀରେ ଭିତରକୁ ଯିବା। ତ ବହୁତ ସଂଖ୍ୟାରେ ଭିଡ଼ ଲାଗିଛି। ତ ମୁଁ ଆପଣମାନଙ୍କୁ ଭଗବାନଙ୍କର ଦର୍ଶନ ଦେଖେଇବି। ତ ଏଠି ଭଜନ ସମାରୋହ ହେଉଥିବ। ତ ବହୁତ ସଂଖ୍ୟାରେ ଧାର୍ମିକ ଲୋକ ଆସିଥିବେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଆଉ ତ ଦେଖନ୍ତୁ କେତେ ସଂଖ୍ୟାରେ ଭିଡ଼ ଲାଗିଛନ୍ତି ଦାଣ୍ଡରେ। ତ ଏଇଠି କାଚ ଫାଚ ବିକ୍ରି ହେଉଛି। ତ ବହୁତ ଛୋଟ ପିଲାଙ୍କ ପାଇଁ ଟେଡି ଫେଡ଼ି ବିକ୍ରି ବି ହେଉଛି। ତ ଚାଲନ୍ତୁ ଆମେ ଧୀରେ ଧୀରେ ଆଗକୁ ଯିବା। ତ ବହୁତ ସଂଖ୍ୟାରେ ଲୋକ ଲାଗିଛନ୍ତି, ବହୁତ ସଂଖ୍ୟାରେ ବହୁତ। ଆଜି ସୁଦଶା ବ୍ରତ ଯୋଗୁଁ ଲୋକ ବହୁତ ଆସିଛନ୍ତି ପୂଜା କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଲାଗିଛନ୍ତି, ଭିଡ଼ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ତ ଯିବା ପୂର୍ବରୁ ଭିତରକୁ ଚାଲନ୍ତୁ ଆମେ ଗୋଡ଼ ଧୋଇଦେବା। ଗୋଡ଼ ଧୋଇକି ଭିତରକୁ ପ୍ରବେଶ କରିବା। ତ ଚାଲନ୍ତୁ ଗୋଡ଼ ଧୋଇଦେବା। ଟ୍ୟାପ୍ଟାକୁ ଅନ୍ କରି ଗୋଡ଼ ଧୋଇକି ଭିତରକୁ ଯିବା। ତ ଏଠି ମୋ ବଡ଼ ମା ଆଉ ମା ତାଙ୍କର ବ୍ରତ କିଣାକିଣି କରୁଛନ୍ତି। ବ୍ରତ କିଣି ସାରି ଭୋଗ କିଣାକିଣି କରିବେ, ଶଙ୍ଖା କିଣାକିଣି କରୁଛନ୍ତି। ତ ଭୋଗ କିଣାକିଣି କରିସାରିକି ଭିତରକୁ ଯିବେ ପୂଜା ଅର୍ଚ୍ଚନା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ପୂଜା, ଭଗବାନଙ୍କର ଦର୍ଶନ କରିବା। ତ ଏଠି କିଛି ପୂଜା ସାମଗ୍ରୀ, ଶଙ୍ଖା, ଚୁଡ଼ି ଏସବୁ ପଡ଼ିଛି। ତ ଏଠି ଧାର୍ମିକ ଲୋକ କିଛି ସକାଳୁ ସକାଳୁ ଭଜନ ଫଜନ କରୁଛନ୍ତି, ତ କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି। ବହୁତ ଧର୍ମର ମାସ, ବହୁତ ଧର୍ମ ହେବ, ତ ବହୁତ ଭଲ ଭାବରେ କରୁଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖନ୍ତୁ ଫାଷ୍ଟ ଏଣ୍ଟ୍ରିରେ କେତେ ଭିଡ଼, ଆଗକୁ ବହୁତ ଭିଡ଼ ହେଇଛି। ତ ମୋ ସହିତ ଭିଡ଼ିଓରେ ଆଗକୁ ରୁହନ୍ତୁ, ଜାଣିପାରିବେ ଆଉ ଭଗବାନଙ୍କର ଦର୍ଶନ ବି କରିବେ। ତ ଏଣ୍ଟ୍ରି ଯେଉଁଠି ଅଛି, ଦେଖନ୍ତୁ କେତେ ଲୋକ, କେତେ ସଂଖ୍ୟାରେ ଲୋକ। ଆଉ ଭିତରକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି କେତେ ଲୋକ ଅଛନ୍ତି। ଦେଖନ୍ତୁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜି ସୁଦଶା ବ୍ରତ, ତ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଏଠିକି ଆସିଲେ ମନରେ ଗୋଟେ ଶାନ୍ତି ମିଳେ, ବହୁତ ଭଲ ଲାଗେ। ତ ଆମେ ଭୋଗ କିଣିବା ପାଇଁ ଆସିଗଲୁ। ଭୋଗ କିଣିକି ବ୍ରତ ପୂଜା କରିଦେବୁ। ତ ଏଠି ସବୁ କିଣାକିଣି କରିସାରି ଆମେ ନନାଙ୍କୁ ଦେଇଦେବୁ, ସିଏ ନେଇ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା କରିଦେବେ। ତ ଆମେ ଚାଲନ୍ତୁ ଯିବା, ମନ୍ଦିରରେ ଦର୍ଶନ କରିବା। ଚାଲନ୍ତୁ ମହାପ୍ରଭୁଙ୍କର ଆଗେ ଦର୍ଶନ କରିବା। ଦେଖନ୍ତୁ ଏଠି ବି ମହାପ୍ରଭୁଙ୍କର ଦର୍ଶନ ପାଇଁ ବହୁତ ଭିଡ଼ ଲାଗିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ଦର୍ଶନ କରାଉଛି। ତ ଦେଖନ୍ତୁ, ଦର୍ଶନ କରି ନିଅନ୍ତୁ ମହାପ୍ରଭୁଙ୍କର ବହୁତ ସୁନ୍ଦର ମୂର୍ତ୍ତି। ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଚାଲନ୍ତୁ ଭିତରକୁ ଯିବା। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ତ ଦର୍ଶନ କରନ୍ତୁ ଭଗବାନଙ୍କୁ ଆପଣମାନେ। ତ ଚାଲନ୍ତୁ, ଭଗବାନଙ୍କର ତ ଦର୍ଶନ ହେଇଗଲା। ମୁଁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବାହାରି ଯିବା ମନ୍ଦିରରୁ। ମନ୍ଦିରରୁ ବାହାରି ଆପଣମାନଙ୍କୁ ମୁଁ ମା ଲକ୍ଷ୍ମୀଙ୍କର ମନ୍ଦିର ଦେଖେଇବି। ତ ଚାଲନ୍ତୁ, ବାହାରି ଆସିଲି। ବାହାରି ଆସିଲେ ଦେଖନ୍ତୁ ପ୍ରସାଦ ସେବନ ହେଉଛି। ତ ଆନନ୍ଦ ବଜାର ଲାଗିଛି, ଲୋକମାନେ ଖାଉଛନ୍ତି, ପ୍ରସାଦ ସେବନ ହେଉଛି। ତ ଚାଲନ୍ତୁ ଆମେ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରି। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଲାଗିଛନ୍ତି। ତ ବହୁତ ଶାନ୍ତି ଲାଗୁଛି ମନକୁ। ମାନେ ଏସବୁ ଜାଗାକୁ ଆସିଲେ ବହୁତ ଭଲ ଲାଗେ, ଖୁସି ଲାଗେ ମନ୍ଦିରକୁ ଆସିଲେ। ଦେଖନ୍ତୁ, ଏଇଟା ଆନନ୍ଦ ବଜାର। ତ ଏଠି ଲୋକମାନେ ବସି ଖାଆନ୍ତି। ତ ଏଇ ସାଇଡ଼ରେ ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ଯିବା, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଯେଉଁଠିକି ଆଜି ବ୍ରତ ପୂଜା ହେଉଛି। ଆଜି ଖାସ୍ କରି ମା ଲକ୍ଷ୍ମୀଙ୍କ ପାଖରେ ଭିଡ଼ ଲାଗିଥିବ। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ, ଏବେଠାରୁ ବହୁତ ଭିଡ଼ ଲାଗିଛି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ଆଗକୁ ଯାଇ ହେଉନି। ମୁଁ ଆପଣମାନଙ୍କୁ ଜୁମ୍ କରି ଏଇଠୁ ମାଆଙ୍କର ଦର୍ଶନ ଜଣେଇ ଦେଖେଇ ଦେଉଛି। ତ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ଦର୍ଶନ। ତ ଏଠି ଦୀପ ଫିପ ଜାଳୁଛନ୍ତି, ଶ୍ରଦ୍ଧାଳୁ ଦୀପ ଜାଳନ୍ତି ଏଇଠି। ତ ଭଲ କଥା। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏଇଠି ଆନନ୍ଦ ବଜାର ଲାଗିଛି। ଦେଖନ୍ତୁ, ଲୋକମାନେ ଖାଉଛନ୍ତି। ଆନନ୍ଦ ବଜାର ଲାଗିଛି ଏଠି। ଆନନ୍ଦ ବଜାର ଲାଗେ, ପ୍ରସାଦ ସେବନ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆନନ୍ଦ ବଜାରରେ ପ୍ରସାଦ ଭଲ ଭାବରେ ମିଳୁଛି। ତ 64 ପ୍ରକାର ପ୍ରସାଦ ମିଳୁଛି। ତ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଏଠି କିଛି ଧାର୍ମିକ ଲୋକ ଗୀତ ଗାଉଛନ୍ତି। ତ ବହୁତ ଧର୍ମ କରୁଛନ୍ତି। ତ ଏମିତି ତ ଲାଗି ରହିବ। ତ ବହୁତ ସୁନ୍ଦର ଲାଗେ ଏ ଜାଗାକୁ ଆସିଲେ। ଆଉ ଏଠି ଭଗବାନଙ୍କ ନାମ ଜପ ହୁଏ, ବହୁତ ସୁନ୍ଦର ଲାଗେ। ତ କିଛି ସମୟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ପୁରା ଫ୍ରଣ୍ଟ ଦେଖାଉଛି, କେତେ ଲୋକ, କେତେ ସାରା ଲୋକ ଆସିଛନ୍ତି। ତ ଏଇଟା ହେଉଛି ମନ୍ଦିରର ଫୁଲ୍ ଫଟୋ। ତ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସିଛନ୍ତି, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ତ ଆମର ଭୋଗ ହେଇଯାଇଛି। ତ ଆମେ ବୁଲାବୁଲି କରି ଆସିଲୁ, ଭୋଗ ଆମର ନେବା ପାଇଁ ଆସିଗଲୁ। ତ ଭୋଗ ହେଇଯାଇଛି, ଆମେ ନେଇକି ଏବେ ଘରକୁ ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ।